ଏଇ ମଣିଷ ହିଁ ଆସିଥିଲେ ମୋ ଆମ ଘର ଠିକି ଆସିକି ମୋ ବୋଉ ସାଙ୍ଗରେ କଥା ହେଇକି ସରପଞ୍ଚଙ୍କ ସାଙ୍ଗରେ ଏଇ ମଣିଷ ଆସିଥିଲେ। ଗଜି ଓରଫ ବିଜୟ କେତନ ସାହୁ ଚାନ୍ଦପୁରର ବିଜେଡି ନେତା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ବିଜୟ କେତନ ଓ ସୂର୍ଯ୍ୟ ବେହେରା ମାନସଙ୍କ ପରିବାରକୁ ଦେଇଥିଲେ ଲକ୍ଷେ ଟଙ୍କା। ଦିବ୍ୟଶଙ୍କର ଓ ପ୍ରତାପ ଜେନାଙ୍କ ନାଁ ନ ନେବା ପାଇଁ ହୋଇଥିଲା ଡିଲ୍। ପୋଲ ଖୋଲିଦେଲେ ମୃତ ମାନସଙ୍କ ପରିବାର ଲୋକେ। ଏବେ ବିଜୟ କେତନ, ସୂର୍ଯ୍ୟ ବାବୁ ଆସିବେ ତ ତଦନ୍ତ ପରିସରକୁ। ଗୃହ ବିଭାଗର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ତ ଖବର। ନବୀନ ସରକାରଙ୍କୁ ମୁଁ ପଚାରୁଛି, କୋଉଠି ଅଛ? ଆମ ଗରିବ ମାନଙ୍କ ପାଇଁ ନ୍ୟାୟ ନାହିଁ। ରଣପୁର ଚାନ୍ଦପୁରର କରିତକର୍ମା ବିଜେଡି ନେତା ଗଜୁ ଓରଫ ବିଜୟ କେତନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କ ଖାସ ଗଜୁ। ଅଭିଯୋଗ ଅନୁସାରେ ପୂର୍ବତନ ସରପଞ୍ଚ ସୂର୍ଯ୍ୟ ବେହେରାଙ୍କ ସହ ବିଜୟ କେତନ ଯାଇଥିଲେ ମୃତ ମାନସ ସ୍ୱାଇଁଙ୍କ ଘରକୁ। କ୍ୟାସ୍ରେ ଦେଇଥିଲେ ଲକ୍ଷେ ଟଙ୍କା, ଆହୁରି ଦେବେ ବୋଲି କହିଲେ। ବଡ଼ ପ୍ରଶ୍ନ, କାହିଁକି ଗଜୁ ଓ ସୂର୍ଯ୍ୟ ବାବୁ ଦେଇଥିଲେ ଲକ୍ଷେ ଟଙ୍କା? ଏହି ଲକ୍ଷେ ଟଙ୍କାର ଉତ୍ସ କ'ଣ? ଏମାନଙ୍କୁ ଟଙ୍କା କିଏ ଦେଇଥିଲା ମାନସଙ୍କ ପରିବାରକୁ ଦେବା ପାଇଁ? ମାନସଙ୍କ ପରିବାର ଲୋକଙ୍କ ଅଭିଯୋଗ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନ ନେବା ପାଇଁ ତାଙ୍କୁ ଦିଆଯାଇଥିଲା ଲକ୍ଷେ ଟଙ୍କା। ମାନସଙ୍କ ଚିପ୍ରେ ଦିବ୍ୟଶଙ୍କର ଓ ପ୍ରତାପ ଜେନାଙ୍କ କେଳେଙ୍କାରୀ ଥିଲା। ଏ ଅଭିଯୋଗ ପରିବାର ଲୋକେ ଆଣିବା ପରେ ମୁହଁ ବନ୍ଦ କରିବା ପାଇଁ ଦିଆଯାଇଥିଲା ଲକ୍ଷେ ଟଙ୍କା। ନା ମୁଁ ଜାଣିଛି, ତାଙ୍କୁ ଡାକନ୍ତି ଗଜି, ଆଉ ମୁଁ ଏବେ ଶୁଣୁଛି ସେ ବିଜୟ କୀର୍ତ୍ତନ ବୋଲି ତାଙ୍କ ନାଁ କହୁଛନ୍ତି। କିନ୍ତୁ ଏଇ ମଣିଷ ଆଣିକି ଲକ୍ଷେ ଟଙ୍କା ମୋତେ ଦେଇକି ଯାଇଛି, କିନ୍ତୁ ଏ ଲକ୍ଷେ ଟଙ୍କା କେଉଁଠୁ ଆସିଲା ଇଏ ହିଁ ଜାଣିଥିବ। ୟାଙ୍କେ ବିଜନେସ୍ ଧଇଲେ ଆମେ ସବୁ ତଥ୍ୟ ଜଣାପଡ଼ିବ। ଏଇ ଗଜି ବାବୁଙ୍କୁ ଧରନ୍ତୁ, ଇଏ ହିଁ ସବୁ ଜାଣିଛି। ମୁଁ କହି CBI ତଦନ୍ତ ହଉ, ନହେଲେ କ୍ରାଇମ୍ ବ୍ରାଞ୍ଚ ୟାଙ୍କେ ଧରିକି ନେଇକି ସବୁ ତଥ୍ୟ ପଚାରନ୍ତୁ। ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଆଉ ଗଜି, ଆଉ ସୂର୍ଯ୍ୟ ବେହେରା, ଏଇମାନଙ୍କୁ ନେଇକି ତଦାରଖ କରନ୍ତୁ। ତଦାରଖ କଲେ ହିଁ ନ୍ୟାୟଟା ହିଁ ପାଇବ। ପାଖାପାଖି ବର୍ଷକ ତଳେ ମାନସ୍ୱାଇ ମର୍ଡର କେସ୍ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଘଟଣାରେ ବିବାଦକୁ ଆସିଥିଲେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ର। ଘଟଣାରେ ଗିରଫ ହୋଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ ନିରଞ୍ଜନ ସେଠୀ ଓ ଶର୍ମିଷ୍ଠା। ଏବେ ଗଜି ଓ ସୂର୍ଯ୍ୟଙ୍କୁ ନେଇ ଚର୍ଚ୍ଚା, ଉଭୟଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଜୋର ଧରିଛି ଦାବି। ବିଜୟ କେତନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଚାନ୍ଦପୁର 24 ନମ୍ବର ଜୋନ୍। ସେ ଖଣି ମାଫିଆଙ୍କ ସହିତ ସମ୍ପୃକ୍ତି ଭାଗିଦାରୀ ଅଛନ୍ତି। ଯେ ଗଜୁ, ଇଏ ଯିଏ ଆସିକି ଲକ୍ଷେ ଟଙ୍କା ଦେଇଥିଲା ଆଉ କହିଥିଲା ମୁଁ 39 ଲକ୍ଷ ଦେବି, ଇଏ ହେଉଛି ମୁଖ୍ୟ ମୁଖ୍ୟ କର୍ପଟଦାର। ଆକୁ ଧରାଗଲେ ସବୁ ତଥ୍ୟ ବାହାରିବ। ତାଙ୍କ ନାଁ ହେଉଛି ବିଜୟ କେତନ ସାହୁ। ସେ ହିଁ ସେ ଟଙ୍କା ଆଣିକି ତାଙ୍କୁ ଦେବାର ମାଧ୍ୟମ ସାଜିଥିଲେ, ଏବଂ ସେ ହିଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କ ପାଇଁ ଓକିଲାତି କରିବା ସହିତ, ସାହାଯ୍ୟ କରିବା ସହିତ ମୃତ ମାନସ ସ୍ୱାଇଙ୍କ ମାଆଙ୍କ ପାଖରେ ତାଙ୍କର ଟଙ୍କାଟିକୁ ପହଞ୍ଚାଇଥିଲେ। ଏବେ ବଡ଼ ପ୍ରଶ୍ନ, କେବେ ତଦନ୍ତ ପରିସରକୁ ଆସିବେ ବିଜୟ କେତନ ଓ ସୂର୍ଯ୍ୟ ବେହେରା? କୁଆଡ଼େ ଗଲା କ୍ରାଇମବ୍ରାଞ୍ଚ? ପୁନଃ ତଦନ୍ତ ହେବ ନା ପୁଣି ଆରମ୍ଭ ହେବ ଘଣ୍ଟ ଘୋଡ଼ା ଅଭିଯାନ? ବ୍ୟୁରୋ ଇନପୁଟ ସହ ରଣପୁରରୁ ପ୍ରସନ୍ନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।